ପୁଣି ମାତିଲେ ଗଞ୍ଜେଇ ମାଫିଆ। କଟକରୁ ଏକ କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ। କୋରାପୁଟରୁ ଝାଡ଼ଖଣ୍ଡ ଚାଲାଣ ବେଳେ ଅବକାରୀ ହାତରେ ମାଫିଆ। ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ। ଉପାନ୍ତ ଅଞ୍ଚଳରେ ହେଉଛି ଚାଷ, ବାହାର ରାଜ୍ୟକୁ ଚାଷ କରି ମାଲେମାଲ ହେଉଛନ୍ତି ମାଫିଆ। କୋରାପୁଟରୁ ଗଞ୍ଜେଇ ଆଣି ବାହାର ରାଜ୍ୟ ଝାଡ଼ଖଣ୍ଡକୁ ଚାଲାଣ ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଏହି ର୍ୟାକେଟ୍କୁ ଧରିଛି। ଏକ ଦାମୀ କାର୍ ଯୋଗେ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ତେବେ ଅବକାରୀ ଟିମ୍ ଗାଡ଼ିଟିକୁ ଅଟକାଇବା ସହ ଏକ କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରିଛି। ସେହିପରି ଏଥିରେ ସମ୍ପୃକ୍ତି ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ଆଜି ଆମେ ନିର୍ଗୁଣ୍ଡି ଟୋଲ୍ ଗେଟ୍ରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଧ୍ୟାରେ ଗୋଟେ ଝାଡ଼ଖଣ୍ଡ ଗାଡ଼ିକି ଚେକ୍ କଲୁ ଏବଂ ସେଥିରୁ ଦୁଇଜଣ ବ୍ୟକ୍ତି ଝାଡ଼ଖଣ୍ଡ ବ୍ୟକ୍ତିକୁ ଗିରଫ କରିଛୁ। ସେ ଦୁଇଜଣ ବ୍ୟକ୍ତି ହେଲେ ମହେଶ ଦାସ ଆଉ ରାକେଶ ପାଣିଗ୍ରାହୀ। ଆଉ ସେମାନଙ୍କୁ ଆଜି ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଏକ କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରାଯାଇଛି। ଆଉ ଗୋଟିଏ ରିନଲ୍ଟ ଟ୍ରିଭର ଗାଡ଼ି, ନୂଆ ଗାଡ଼ି, ସିଏ ମଧ୍ୟ ଜବତ କରାଯାଇଛି। ଆଉ ଗଞ୍ଜେଇର ମୂଲ୍ୟ ମୋର ଦାନ 11 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ରାକେଟ୍ ପଛରେ କିଏ, କେଉଁଠୁ ଆସିଥାଏ ଗାଡ଼ି, କିଏ ଗାଡ଼ି ନେଇ ବାହାରକୁ ଯାଇଥାଏ, ଗାଡ଼ି ମାଲିକଙ୍କ ଅଜଣାତରେ ଏସବୁ କାମ ହୋଇଥାଏ ବୋଲି ଗିରଫ ଅଭିଯୁକ୍ତମାନେ କହିଛନ୍ତି। ଏମାନେ ବୁଲିବା ଆଳରେ ଗାଡ଼ି ନିଅନ୍ତି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଞ୍ଜେଇ ଚାଲାଣ କରିଥାନ୍ତି। ମାସକୁ 3 ଥର ଏଭଳି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏଥିପାଇଁ ଏମାନଙ୍କୁ ମୋଟା ମାଲ ଦେଇଥାଏ ମାଫିଆ। କୋରାପୁଟ ସେଲା ନା, କୋରାପୁଟ ସେଲା ଯାତେ ବିହାର ଛୋଡ଼ନା, ହମ ଲୋକ ଭାଡ଼ା ମିଲିଏ ହାଁ ବୋଲ କେ ପୁରୀ ଯାର ଘୁମନା ଔର ହମ ଲୋକ ଇଧର ଆଗା ଓନର କୋ ନହିଁ ପତା ଭି ଥି କୈସେ ବାତ ନହିଁ ସାର ମୈଁ ଖୁଦ ସେ ତ ନହିଁ କରତା ହୁଁ କିସି ଔର କେ ଲିଏ। କେବେ ଧରା ହେବ ଗଞ୍ଜେଇ ରାକେଟର ମାଷ୍ଟର ମାଇଣ୍ଡ? ପ୍ରତିଦିନ ଲକ୍ଷାଧିକ ମୂଲ୍ୟର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତଳତଳିଆଙ୍କୁ ଗିରଫ କରାଯାଉଛି। ତେବେ ମାଷ୍ଟର ମାଇଣ୍ଡର ଗିରଫଦାରୀ କେବେ, ତାହା ଏବେ ବଡ଼ ପ୍ରଶ୍ନ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।